ଆଜି ଆମ ଗ୍ରାମବାସୀ ଧାରଣା ଦେଇଛୁ ଯେ ଆମ ଗାଁର ଜଣେ ଶିକ୍ଷକ, ସେ ଏଇଠି ତାଙ୍କର ପୋଷ୍ଟିଂ, ତା ନାଁ ପ୍ରକାଶ ନାୟକ। ସିଏ ମୋତେ ମିସବିହେଭ୍ କରିଛନ୍ତି ସ୍କୁଲରେ ଏବଂ ସେ ମିସବିହେଭ୍ ପାଇଁ ଗ୍ରାମବାସୀ ମୁଁ ଗୋଟେ ମିଟିଂ ଡାକିଥିଲେ ଗତକାଲି। ଗତକାଲି ମିଟିଂକୁ ସେ ଆଭଏଡ଼ କରିକି ପଳେଇଗଲା। ତେଣୁ ଲୋକମାନଙ୍କୁ ଏଇଟା ଅପମାନିତ ହେଇଛି, ଗାଁ ଲୋକମାନଙ୍କୁ ଅପମାନିତ ହେଲା। ଏବଂ ତା ବାପାକୁ ମଧ୍ୟ ଆମେ ଡାକିଲୁ। ତା ବାପା କହିଲା ତୁମେମାନେ କ'ଣ କରିବା କଥା, କ'ଣ କରିବା କାର୍ଯ୍ୟ, ତମ ଇଚ୍ଛା, ତୁମେ ଯାହା କରୁଛ କର। ତେଣୁ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହେଇକି ଆମେ ସ୍କୁଲ ବନ୍ଦ କରୁଛୁ। ଏବଂ ତା ସେ ପିଲାର ଏଠି ଲୋକାଲ ଟିଚର ହିସାବରେ ରହିକି ବହୁତ ମାନେ ତାର ମାନେ ଅହଙ୍କାର। ସେ ଏଠି ମଝିରେ 5 ବର୍ଷ ପାଇଁ CRC ପଳେଇଗଲା। CRC ପଳେଇ ଯାଇକି ମୁଁ 5 ବର୍ଷ ପାଠ ପଢ଼ଉଥିଲି। ମୁଁ ରିଟାୟାର୍ଡ଼ ହେଇକି ଆସିଲା ପରେ 5 ବର୍ଷ ଏଠି ଶିକ୍ଷାଦାନ ଦେଉଥିଲି ଏବଂ ମୋ ଦେହ ଖରାପ ହେଲା ପରେ ମୁଁ ଜାନୁଆରୀ ପାଖରୁ, ମାନେ ଫେବୃଆରୀ ପାଖରୁ ଆସିପାରିଲିନି। ତେଣୁ ସିଏ ତାର ପୁଣି ବ୍ୟାକ୍ ଟୁ ପ୍ୟାଭିଲିୟନ୍, CRC ପରେ ବ୍ୟାକ୍ ଟୁ ପ୍ୟାଭିଲିୟନ୍ ଆସିକି ଏଠି ବାହାଦୁର ଦେଖାଉଛି। ଆଉ ହଁ, ବିଓଙ୍କୁ କାଲି ଆପ୍ଲିକେସନ୍ ଦେଇକି ହ୍ୱାଟ୍ସଆପ୍ରେ ମୁଁ ନିଜେ ମୋ ପର୍ସନାଲ୍ ହ୍ୱାଟ୍ସଆପ୍ରେ ଦେଇଛି। ଏବଂ ବିଓଙ୍କୁ କାଲି 10 ଥର ଫୋନ୍, କାଲି ସମାଧାନ ହେଇଯାଇଥାନ୍ତା, ସେ ତ ଏକ ରହିଲାନି। ତଥାପି ବିଓଙ୍କୁ ଫୋନ୍ କରିଥିଲି ଯେ ବିଓ ଯଦି ମୋ ଫୋନ୍ଟା ଧରିଥାନ୍ତେ, ଏଣୁ ଗ୍ରାମବାସୀମାନଙ୍କୁ ଟିକେ ରିକ୍ୱେଷ୍ଟ କରିଥାନ୍ତେ, ଠିକ୍ ଅଛି ମୁଁ ଗଲେ ବୁଝିଦେବି। ବିଓ ମୋର 8-10 ଥର ଫୋନ୍ କଲା ପରେ ବି ସିଏ ମୋ ଫୋନ୍ ଧରିଲେ ନାହିଁ। ଏବଂ ଇଏ ପିଲା କହୁଛି, ପ୍ରକାଶ ନାୟକ କହୁଛି, ବିଓ ଡିଓ ମୋ ହାତ, ତମେମାନେ କ'ଣ କରିବ? ଅଭିମନ୍ୟୁ ସବୁ, ସିଏ ତ ଭଦ୍ରକ କଲେଜରେ ସେ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ ଭଲ କ୍ୟାରିୟର ତାଙ୍କର, ସେ ଭଲ ଥିଲା, ଭଲ ଷ୍ଟୁଡେଣ୍ଟ। ସେ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର। ସିଏ ଏଠି ଯେ ପଢ଼ଉଥିଲେ ଏଇଟା ଅଥେଣ୍ଟିକେଟେଡ଼, ଏଠି ରେଜୁଲେସନ୍ ପାସ୍ ହେଇଛି। ସେ ପଢ଼େଇ ବୋଲି ସେ ଗୋଟେ ଅଥେଣ୍ଟିକେଟେଡ଼ ଲୋକ। ସେ ଆଜ୍ଞା ମାଗଣାରେ ସେ ପଢ଼ଉଛନ୍ତି। ଖାଲି ସେତିକି ମାଗଣାରେ ସେତିକି ନୁହେଁ, ଆପଣ ଦେଖନ୍ତୁ କେତେ ଗୋଟେ ଫ୍ୟାନ୍ ଲାଗିଛି, ସେ ଫ୍ୟାନ୍ଟା ସେ ମାଗଣାରେ କରେଇଛନ୍ତି। ଆଉ ଗୋଟେ ଜଗଦଳପୁର ସେପଟେ ଗୋଟେ ସ୍କୁଲ ଅଛି, ସେଠି ମଧ୍ୟ ମାଗଣାରେ ଫ୍ୟାନ୍ ଦେଇଛନ୍ତି। ହଁ, ସେଇ ଦୃଷ୍ଟିରୁ ଏଇଟା ତ କଥାଟା ବହୁତ ଖରାପ ଲାଗୁଛି ନା। ଯଦି ବି ହେଲା କ'ଣ ତାଙ୍କ ଭିତରେ ଗୋଛା ହେଇଛି ସେଇଟା ତ ଆମେ କହିପାରିବାନି। କାଲି ଯେଉଁ ମିଟିଂଟା ଡକା ହେଲା, ଗ୍ରାମବାସୀମାନେ ସମସ୍ତେ ଆସିଲେ, ବାଲେଶ୍ୱରରୁ ବି ଲୋକ ଷ୍ଟାଫ୍ ଆସିଥିଲେ, ବାଲେଶ୍ୱର ଯେଉଁମାନେ ସମ୍ପୃକ୍ତ ଏଇ ଅନୁଷ୍ଠାନ ସାଙ୍ଗରେ ସେ ବି ଆସିଥିଲେ। କିନ୍ତୁ ସେ ଗୁଡ଼ାକ ଯେମିତି ଧରନ୍ତୁ ଆପଣ ଜାଣିଥିବେ ଅଦାଲତ ଅବମାନନା ଯେଉଁ କଥା, ସେ କାଲି ସେୟା ସୃଷ୍ଟି କରିଛନ୍ତି। ସେ ତୁମେ ଏତେ ଗୁଡ଼ିଏ ଗ୍ରାମବାସୀ ଅଛନ୍ତି, ସ୍କୁଲର ଶିକ୍ଷକ ଟିଚର ମାନେ ଅଛନ୍ତି, ତୁମେ ତାଙ୍କୁ ଆଭଏଡ଼ କରିକି କେମିତି ଚାଲିଯିବ? ଏଇଟା ଗୋଟେ ଭାରି ଦୁଃଖଦ ଘଟଣା। କ'ଣ ହେଇପାରେ ତାର ସମାଧାନ? କୋର୍ଟ କରୁ ବା ଆପଣମାନେ କରନ୍ତୁ ବା ନହେଲେ ତାଙ୍କର ଅଫିସିଆଲି କିଛି ହଉ, କିନ୍ତୁ ଏଇଥିପାଇଁ ଆମକୁ ଭାରି ବାଧା ବାଧିଛି।